ବୁଢ଼ା ହେବା ପର୍ଯ୍ୟନ୍ତ ସୁସ୍ଥ ରହିବାର 20ଟି ନିୟମ ନିଶ୍ଚୟ ଶୁଣନ୍ତୁ। 1, ସକାଳେ ପ୍ରତିଦିନ ବ୍ରଶ କରିବା ପୂର୍ବରୁ 2-3 ଗ୍ଲାସ୍ ଉଷୁମ ପାଣି ନିଶ୍ଚୟ ପିଅନ୍ତୁ। 2, ଆପଣ ଖାଇବାର କମ୍ ସେ କମ୍ 40 ମିନିଟ୍ ପୂର୍ବରୁ 1 ଗ୍ଲାସ୍ ପାଣି ପିଅନ୍ତୁ। ପୁଣି ଖାଇବାର 1 ଘଣ୍ଟା ପରେ ଅଳ୍ପ ଉଷୁମ ପାଣି ପିଅନ୍ତୁ। 3, ଦିନରେ କମ୍ ସେ କମ୍ 8ରୁ 12 ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। 4, ଫ୍ରିଜରେ ରଖା ହୋଇଥିବା ଅଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। 5, ଯଦି ଆପଣ ଚା ପିଅନ୍ତି ତେବେ ଚେଷ୍ଟା କରନ୍ତୁ କି ଖାଦ୍ୟ ଖାଇବା ସହିତ ଚା ପିଇବା ପରିବର୍ତ୍ତେ କିଛି ସମୟ ପରେ ପିଇବା ପାଇଁ, କାରଣ ଖାଦ୍ୟରେ ଥିବା ପୋଷକ ତତ୍ତ୍ୱର ଅବଶୋଷଣରେ ଚା ବାଧା ସୃଷ୍ଟି କରେ। 6, ଗରମରେ ଖରାରୁ ଆସିବା ପରେ ତୁରନ୍ତ ହାତ, ପାଦ ଓ ମୁହଁ ଧୋଇବା ଉଚିତ ନୁହେଁ କିମ୍ବା ସ୍ନାନ କରିବା ଉଚିତ ନୁହେଁ। 7, ଯେଉଁମାନଙ୍କୁ କନଷ୍ଟିପେସନ୍ ସମସ୍ୟା ଅଛି ସେମାନେ ପାଚିଲା ଅମୃତଭଣ୍ଡା ନିଶ୍ଚୟ ଖାଇବା ଉଚିତ। 8, ଦିନରେ କିଛି ସମୟ ଖାଲି ପାଦରେ ଚାଲିବା ଉଚିତ। ଆପଣ ସବୁଜ ଘାସରେ ଚାଲିଲେ ଆହୁରି ଲାଭଦାୟକ ହେବ, କାରଣ ଧରିତ୍ରୀ ସହିତ ସିଧା ସମ୍ପର୍କରେ ଆସିବାରୁ ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁତ ଲାଭ ମିଳିଥାଏ। 9, ସୁସ୍ଥ ରହିବା ପାଇଁ ଚିନ୍ତାମୁକ୍ତ ରହିବା ବହୁତ ଜରୁରୀ। ସେଥିପାଇଁ ଆପଣ ଯୋଗ ପ୍ରାଣାୟାମ କରିପାରନ୍ତି, ମନୋରଞ୍ଜକ ସଙ୍ଗୀତ ଶୁଣିପାରନ୍ତି, ଛୋଟ ପିଲାଙ୍କ ସହିତ ଖେଳିପାରନ୍ତି, ନିଜ ହବି ଅନୁସାରେ କୌଣସି କାମ କରିପାରନ୍ତି। 10, ସକାଳେ ଖାଲି ପେଟରେ କେବେ ବି ଚା, କଫି, କୋଲ୍ଡ ଡ୍ରିଙ୍କ, ମଦ, ଚଟପଟା ବା ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। 11, ସକାଳେ ଜଳଖିଆ ପେଟ ଭରି କରିବା ଉଚିତ। ଦ୍ୱିପ୍ରହରର ଲଞ୍ଚ ସକାଳ ଖାଦ୍ୟଠାରୁ କମ୍ କରନ୍ତୁ। ରାତିର ଡିନର ପେଟରେ ଭୋକ ରଖି ଖାଆନ୍ତୁ। 12, ରାତିର ଡିନର କମ୍ ସେ କମ୍ ଶୋଇବାର 2 ଘଣ୍ଟା ପୂର୍ବରୁ କରିବା ଉଚିତ। 13, ରାତିରେ ଖାଇବା ପରେ କମ୍ ସେ କମ୍ 500 ପାହୁଣ୍ଡ ନିଶ୍ଚୟ ଚାଲନ୍ତୁ। 14, ଆପଣ ଖାଦ୍ୟରେ ଫାଇବରର ସଠିକ୍ ମାତ୍ରା ରଖନ୍ତୁ। 15, ଖାଦ୍ୟ ଭଲ ଭାବରେ ଚୁବାଇ ଖାଆନ୍ତୁ। 16, ଖାଇବା ସମୟରେ ମୋବାଇଲ କିମ୍ବା ଟିଭି ଦେଖନ୍ତୁ ନାହିଁ। 17, ଖାଇବା ପରେ ବଜ୍ରାସନ ଅବଶ୍ୟ କରନ୍ତୁ। 18, ରାତି ସମୟରେ ଦହି, ଭାତ, ରାଜମା ଭଳି ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। 19, ନିଶ୍ୱାସ ପ୍ରଶ୍ୱାସ ସର୍ବଦା ନାକରେ ନିଅନ୍ତୁ, ମୁହଁ ଦ୍ୱାରା ନେଲେ ବହୁତ ପ୍ରକାର ରୋଗ ହୋଇପାରେ। 20, ଭୋଜନ କରିବା ସମୟରେ କୌଣସି ପ୍ରକାର ଚିନ୍ତା, ଶୋକ, କ୍ରୋଧ ଆଦି କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ମୋର ଆଶା ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣଙ୍କୁ ହେଲ୍ପ ବି କରିବ ସୁସ୍ଥ ଜୀବନ ବଞ୍ଚିବା ପାଇଁ। ଯଦି ଭଲ ଲାଗିଛି ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, ବହୁତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।